କ'ଣ ଏଇ ରାତି ପାଇଁ ଚାଲିଲା? ହଁ, କହିଲି ଚାକିରି କରୁଛି, ଆଉ କଣ କରିବି? ବନ୍ଧାକୋବି ଭଜା ହବ। ହଁ, ଆଉ ମସଲା ଦେଇକି ରୁଟି ହବ। ଆଉ କଣ ହବ? ଆମେ ତମର ମୋର ଭାତ ଖାଇବା। ଆଚ୍ଛା, ହଁ, ମୁଁ ଭାତ ଖାଇବି। ଭାତ, ସାଧା ତରକାରୀ। ଆଉ ଗୋଟେ କଣ ପାଗ ପାଣି କରିବା। ସାଙ୍ଗ ହେଇ ଖାଇବା। ଖାଇବା ଆଉ କେତେ ଦିନ ପରେ ସାଙ୍ଗ ହେଇ ଖାଇଲେ ଟିକେ ଭଲ ଲାଗିବ। ଆଚ୍ଛା, ଆଉ କାଲି ପ୍ରୋଗ୍ରାମ କଣ କରିବା ତାହେଲେ? କାଲି ସକାଳେ ଉପମା ମଟର ତରକାରୀ ହବ ତମ ଭାଇଙ୍କ ପାଇଁ, ସେ ତ ପଖାଳ ଖାଇବିନି। ଆଚ୍ଛା, ହଁ। ଆମେ ସଜ ପଖାଳ କରିବା। ସକାଳୁ ଉଠୁ ଉଠୁ ଭାତ ଗୋଟା ବସେଇଦେବି। ହଁ, ତମେ ତ ଚାକିରି ରୋଷେଇ କର, ତମ ଅଫିସ ଆଉ। ହଁ, ତାପରେ ଖୋଲା ଖୋଲା ଆଉ। ହଁ, ସେଠୁ କଣ ହବ? ଓଲଣା କୋକୋଲ ଟିକେ ଭଜା ହବ, ଟମାଟୋ ବାଇଗଣ ପୋଡା ହବ, ଛାତ ଉପରେ ବସି ଖାଇବା ଆଉ ଖରାରେ ସାଙ୍ଗ ହେଇକି। ଆଉ କାଲି ଜଳଖିଆ ଆମ ପାଇଁ କରିବୁନୁ? ନା, ଜଳଖିଆ କାଲି ପଖାଳରୁ ଆରମ୍ଭ। ପିଲାମାନଙ୍କ ପାଇଁ ଉପମା ମଟର ତରକାରୀ ଟିକେ କରିଦବା। ଆମର ବୋଉ, ମୁଁ, ତମେ ସାଙ୍ଗ ହେଇକି ଛାତ ଉପରେ ଖାଇବା ଟିକେ। ଆଉ ବାବା, ମୁନୁ, ପିଲାଙ୍କ ପାଇଁ କରିଦବା ଜଳଖିଆ, ନାଇଁ କି? ଆଚ୍ଛା, ତାପରେ ପୁଣି ଦିପହର, ସକାଳ ତ ସରିଲା, ଦିପହର ଆଇଟମ କଣ? ଦିପହରକୁ ଗୋଟେ ସାଧା ଅନ୍ନଟେ ହବ, ସାଲାଡଟେ ହବ, ଆଉ କଣ ମଟନ ହବ, ଚିକେନ ହବ, ଆଉ ଡାଲି ହବ। ଆଉ କଣ ତା ସାଙ୍ଗରେ? ଆଉ ଗୋଟେ ପାଗ ପାଣି କରିବା। ଆଉ ପୁଣି ଗୋଟେ ପାଗ ପାଣି। ପାଗ ପାଣିଟା ମୁଖ୍ୟ ନୁହଁ? ସେଇଟା ମୁଖ୍ୟ, ସେଇଟା ନହେଲେ ତ ଭାତ ଯିବନି। ଯିବନି। ଆଉ ଦିଅ, ତମ ହାତ ରନ୍ଧା ଖାଇବାକୁ ଆମେ ତ ଆଇଛୁ। ଯାହା ଦେଇପାରିବ ଖାଇ ଖୁଇ ଦେଇ ମା ପୁଅ ପଳେଇବୁ ଆଉ। ହେଲା।